ଆଜି କ'ଣ ବନେଇବୁ କି? ଅରୁଆ ଚାଉଳ ବତୁରେଇ ରଖିକି ତାକୁ ପୁଣି ଛାଣିକି ଗୁଣ୍ଡ ବି କରିସାରିଲୁଣି, ଚଲେଇବା ପାଇଁ ବି ବସି ପଡ଼ିଲୁଣି। ଆରିସା ପିଠା କରିବା, ଗୁଡ଼ ପାଗ କରିବା। ଗୁଡ଼ରୁ ପାଣି ମରିବା ଯାଏଁ ଘାଣ୍ଟିବା। ଆରିସା ପିଠା ଜନ୍ତିବା। ଗୁଡ଼ ଅଠା ହେଇଗଲା ପରେ ଚାଉଳ ଚୁନା ଅଳ୍ପ ଅଳ୍ପ ଛିଞ୍ଚିକିରି ଆରିସା ପିଠା ଜନ୍ତିବା। ଥାଳିରେ ତେଲ ମାରି ଯନ୍ତନୀ କାଢ଼ିବା। ତେଲ ଗରମ କରିବା। ଘାଣ୍ଟି ଘାଣ୍ଟି ଦେଲେ ଥଣ୍ଡା ହେଇଯିବ, ପିଠା କରିବା ପାଇଁ ସୁବିଧା ହେବ। ଆରିସା ପିଠା ଗଢ଼ି ତା ଉପରେ ରାଶି ଟିକେ ଟିକେ ଲଗେଇଦେବା। ତେଲ ହାଲୁକା ଗରମ ଥାଇ ପିଠା ଛାଣିବା, ବେଶୀ ଗରମ ହେଲେ ଭଲ ହେବନି। ଆପଣମାନେ କେମିତି ପିଠା କରନ୍ତି କମେଣ୍ଟ କରିବେ। ରେଡ଼ି ହେଇଗଲା ଆରିସା ପିଠା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।